ଏମାନଙ୍କୁ ଗୋଟିଏ ଗୋଟିଏ ସେଲ୍ ଧରାଇ ବସେଇ ଦିଆଯାଇ ନାହିଁ ତ, ଭଣ୍ଡେଇ ଦିଆଯାଇ ନାହିଁ ତ? ତେଣୁ ଏଭଳି ଅନେକ ପ୍ରଶ୍ନ ରହିଛି। ନମସ୍କାର, ନ୍ୟୁଜ୍ ୱେଭ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପନ। ମୋ ସହିତ ଅଛନ୍ତି ରାଜ୍ୟର ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ପ୍ରସାଦ ରଣସିଂ। ଆଜି ବିଜୁ ଜନତା ଦଳର ବିଭିନ୍ନ ପଦପଦବୀ ବଣ୍ଟନ କରିଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ଏଥିରେ ସାଂଗଠନିକ ସମ୍ପାଦକ ପଦବୀଟିକୁ ହଟେଇଛନ୍ତି। କିଭଳି ଭାବେ ଦେଖୁଛନ୍ତି? ଦେଖନ୍ତୁ, ସାଂଗଠନିକ ସମ୍ପାଦକ ପଦ ହଟିବ ବୋଲି ବହୁତ ପୂର୍ବରୁ ଜଣା ପଡ଼ିଯାଇଥିଲା। ଆପଣମାନେ ଲକ୍ଷ୍ୟ କରିଥିବେ, 24 ସାଧାରଣ ନିର୍ବାଚନ ପରେ ପରେ ନବୀନ ବାବୁ ସବୁ କମିଟିକୁ ଭାଙ୍ଗି ଦେଇଥିଲେ ଏବଂ ସାଧାରଣ ସମ୍ପାଦକ ଯୋଉ ରହିଥିଲେ, ସାଂଗଠନିକ ସମ୍ପାଦକ, ସେତେବେଳେ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଏ ପଦବୀଟି ସୃଷ୍ଟି କରାଯାଇଥିଲା କହିଲେ ଭୁଲ ହେବ ନାହିଁ। ତେଣୁ ଯେତେବେଳେ ବବି ଦାସଙ୍କୁ ନେଇକି ମଧ୍ୟ ଆପଣ ଦେଖିଥିବେ ପୂର୍ବରୁ କିଭଳି ଭାବରେ ହଟଚମଟ ସୃଷ୍ଟି ହେଇଥିଲା ଦଳୀୟ କାର୍ଯ୍ୟାଳୟରେ, ତେଣୁ ଅନୁମାନ କରାଯାଉଥିଲା ଆଉ ନବୀନ ବାବୁ ନମ୍ବର 2, ନମ୍ବର 3 ଏଭଳି ପୋଜିସନ, ଏଭଳି ଦାୟିତ୍ୱରେ କୌଣସି ନେତାଙ୍କୁ ଦେବେ ନାହିଁ। ଏବେ ସାମୂହିକ ଏଫୋର୍ଟ ମାନେ ଟିମ୍ ୱାର୍କ ଉପରେ ବିଶ୍ୱାସ କରିବେ, ଯାହା ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ ଏ ଯୋଉ କମିଟି ଗଢ଼ା ହେଇଛି ସେଥିରେ ତା ପ୍ରତିଫଳ ହେଇଛି। ଏ କମିଟିର ଆଉ ଗୋଟିଏ ଦିଗ ଦେଖିବେ, ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଯୋଉ ଯୋଉମାନେ ଅତୀତରେ ବିକେ ପାଣ୍ଡିଆନକୁ ନେଇକି ହେଉ କିମ୍ବା ଦଳୀୟ ନେତାଙ୍କୁ ନେଇକି ହେଉ ଯୋଉ ପ୍ରଶ୍ନ ଉଠାଇଥିଲେ, ସେମାନଙ୍କୁ ଗୁରୁତ୍ୱ ମାନେ ନଗଣ୍ୟ କରାଯାଇଛି। ଯଦିଓ ଟିମ୍ରୁ ବାହାର କରାଯାଇ ନାହିଁ, କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କର ଶକ୍ତି ହ୍ରାସ କରାଯାଇଛି। ଆପଣ ଲକ୍ଷ୍ୟ କରିଥିବେ, ଯଦି 10 ଜଣିଆ ରାଜନୈତିକ ବ୍ୟାପାର କମିଟି କଥା ବିଜୁ ଜନତା ଦଳର ଦେଖିବେ, ସେ 10 ଜଣିଆ ରାଜନୈତିକ ବ୍ୟାପାର କମିଟିରେ ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁଙ୍କ ଭଳି ନେତାଙ୍କୁ ଦାୟିତ୍ୱ ମିଳିନାହିଁ। ବରଂ ଦେଖିବେ ସଞ୍ଜୟ ଦାସ ବର୍ମାଙ୍କ ପତିଆରା ପ୍ରଭାବ ଯୋଉଟା ବଢିଥିଲା 24 ନିର୍ବାଚନ ପରେ, ଦେଖିବେ ପୂର୍ବରୁ ସେ ରୁଷି ଥିଲେ ଦଳରୁ, ତାଙ୍କୁ କୋଣଠେସା କରାଯାଇଥିଲା, ଅଣଦେଖା କରାଯାଉଥିଲା। କିନ୍ତୁ ବିଗତ 3-4 ମାସ ଭିତରେ ଯେତେବେଳେ ସଞ୍ଜୟ ଦାସ ବର୍ମା ନିଜର ଦବଦବା ଜାହିର କରିଛନ୍ତି ଏବଂ ପଲିଟିକାଲ ଆଫେୟାର୍ସ କମିଟିରେ ମଧ୍ୟ ସେ ସ୍ଥାନ ପାଇଛନ୍ତି। କିନ୍ତୁ ଆପଣ ଦେଖିବେ ଯଦି ରାଜନୈତିକ କମିଟିକୁ ଲକ୍ଷ୍ୟ କରିବେ, ଅନେକ ନେତା ଅଛନ୍ତି ଯେଉଁମାନଙ୍କର ରାଜନୈତିକ ବ୍ୟାପାର କମିଟିରେ ରହିବାର ଯୋଗ୍ୟତା ନାହିଁ କହିଲେ ଭୁଲ ହେବ ନାହିଁ, ଯଦି ରାଜନୀତିକୁ ଭଲ ଭାବରେ ଜଣେ ସମୀକ୍ଷା କରେ। ରାଜନୈତିକ ବ୍ୟାପାର କମିଟିରେ କଣ ହୁଏ ଯେ ବିଜୁ ଜନତା ଦଳର ରାଜନୈତିକ ପ୍ରସଙ୍ଗ, କାଲି କୋଉ ପ୍ରସଙ୍ଗରେ ଦଳ ଲଢିବ, କଣ କରାଗଲେ ଭଲ ହେବ, ଦଳର ସଂଗଠନ କିଭଳି ବଢିବ, ଏଇଟା ହଉଛି ବହୁତ ପାୱାରଫୁଲ କମିଟି। କିନ୍ତୁ ଏଠି କିଛି ନେତା ଅଛନ୍ତି ଯୋଉମାନଙ୍କର ସାଂଗଠନିକ ଦକ୍ଷତା ଜିରୋ, ମାନେ ନିଲ୍ କହିଲେ ମଧ୍ୟ ଭୁଲ ହେବ ନାହିଁ। ସେ ନେତାମାନଙ୍କ ନାଁ ଆମେ ପରବର୍ତ୍ତୀ ସମୟରେ ବିଶେଷ ଭାବରେ ଆଲୋଚନା କଲେ ମୁଁ ଭାବୁଛି ବେଶ ଭଲ ହବ। ଯେଉଁମାନେ ଲକ୍ଷ୍ୟ କରିବେ ଆମେ କାହାକୁ ଉଦ୍ଦେଶ୍ୟ ରଖିକି କହୁଛୁ, ସେଇଭଳି ନେତାମାନେ ମଧ୍ୟ ଏଠି ସ୍ଥାନିତ ହେଇଛି, ଯୋଉଥିପାଇଁ ତାଙ୍କ ଦଳର ଅନେକ ନେତା ବି ଚକିତ ହେଇଛନ୍ତି ଯେ ଇଏ ରାଜନୈତିକ ବ୍ୟାପାର କମିଟିରେ ଯେ ରାଜନୀତିର ଖଡି ଛୁଇଁ ନାହାନ୍ତି, ରାଜନୀତି କଣ ଭଲ ଭାବରେ ଜାଣି ନାହାନ୍ତି, ବିଜୁ ଜନତା ଦଳର କିମ୍ବା ସାରା ରାଜ୍ୟର ସ୍ଥିତି କଣ ଜାଣିନାହାନ୍ତି, ସେମାନେ କମିଟିରେ କେବଳ କଣ ମୁଣ୍ଡ ଗଣତି ହେଇକି ରହିବେ କି? ସେ ଉତ୍ତର ମଧ୍ୟ ସମୟ ଦବ, ସେ ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରିବାର ସମୟ ରହିଛି। ଏବଂ ଆପଣ ଆଉ ଗୋଟେ କଥା ଲକ୍ଷ୍ୟ ରଖିବେ ଯେ ବିଜୁ ଜନତା ଦଳରେ ଗଦା ଗଦା ନେତା ଥିବାରୁ ସମସ୍ତଙ୍କୁ ଖୁସି କରିବା ପାଇଁ ଗୋଟେ ପଦବୀ ମୁଆଁ ନବୀନ ପଟ୍ଟନାୟକ ବାଣ୍ଟିଛନ୍ତି। ସେ ପଦବୀ ମୁଆଁରେ ଯୋଉଥିପାଇଁ ଆପଣ ଦେଖିବେ 77 senior vice president, vice president, general secretary, senior general secretary, ଏଇଭଳି ଭାବରେ 71ଟି ପଦବୀ ସୃଷ୍ଟି ହେଇଛି। ଏବଂ ତା ସହିତ ଯୋଉ ଛାମୁଆ ସଂଗଠନ ଆପଣ ଯଦି ଲକ୍ଷ୍ୟ କରିବେ, ସେଥିରେ ମଧ୍ୟ ଅନେକ senior vice president, general secretary ମଧ୍ୟ ପଦସ୍ଥିତ ହେଇଛି। ଏକଥା କହିଲା ବେଳେ ଟିକେ ହସ ମାଡୁଛି ଏଇଥିପାଇଁ ଯେ ଏଭଳି ରିଲିଜ କେବେ ଆପଣ ଦେଖିନଥିବେ। ତା ଦେହରେ ଲେଖା ହେଇଛି ଇନ୍ the rank of. ଆପଣ ଦେଖୁଥିବେ ସରକାରୀ ପ୍ରଶାସନିକ ବ୍ୟବସ୍ଥାରେ ଯେତେବେଳେ ଲେଖାଯାଏ ଯେ rank of chief secretary, rank of secretary, rank of ଯୋଉ ପ୍ରିନ୍ସିପାଲ ସେକ୍ରେଟାରୀ, ଏଗୁଡ଼ା ସବୁ ଲେଖାଯାଏ। କିନ୍ତୁ ପ୍ରଥମ ଥର ପାଇଁ ବିଜୁ ଜନତା ଦଳରେ ହୁଏତ ଆଗରୁ କଣ ଘଟିଥିବ ମୁଁ ଜାଣିନି, ମୁଁ ଯେତିକି ଅନୁଶୀଳନ କରୁଥିଲି ଆପଣ ଦେଖିବେ frontal wing cell, name of the leader and in the rank of. ଏଇ ଯୋଉ ର୍ୟାଙ୍କ ମାନେ ସେଇଟାକୁ ସେମାନଙ୍କୁ ତ ତମେ ଚାହିଁଥିଲେ ସେଇ କମିଟିରେ ମଧ୍ୟ ନେଇପାରିଥାନ୍ତ। କିନ୍ତୁ ଆପଣ ଦେଖିବେ ଯଦି ପ୍ରସନ୍ନ ଆଚାର୍ଯ୍ୟଙ୍କୁ କୃଷକ ଜନତା ଦଳ, ଏଇ ସିଂହ, ରଣେନ୍ଦ୍ର ପ୍ରତାପ ସିଂ, ବଦ୍ରି ପାତ୍ର, ରମେଶ ଚ୍ୟାଉ ପଟ୍ଟନାୟକ, ଆପଣ ଲକ୍ଷ୍ୟ କରିଥିବେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଗତ ଯୋଉ ବିଗତ ୱାକଫ ବିଲ୍ ପ୍ରସଙ୍ଗରେ କିଛି ହଟଚମଟ ସୃଷ୍ଟି କରିଥିଲେ। ରାଜା ସ୍ୱାଇଁ ମଧ୍ୟ ଆପଣ ଲେଖିଥିବେ ଯୋଉ ସଂଗଠନରେ ଓବିସି ମାନଙ୍କୁ ଗୁରୁତ୍ୱ ଦିଆଯାଉ, ସଂରକ୍ଷଣ ଦିଆଯାଉ ଆମର ଜନସଂଖ୍ୟା ଆଧାରରେ, ସେ କଥା ଲେଖିଥିଲେ। ଅରୁଣ ସାହୁ ଲେଖିଥିଲେ 5T ଯୋଗୁଁ ଆମେ ହାରିଲୁ। ଏଇସବୁ କାରଣ ପାଇଁ ବୋଧହୁଏ ସେମାନଙ୍କୁ ରାଜନୈତିକ ବ୍ୟାପାର କମିଟିରେ ସ୍ଥାନ ମିଳିନାହିଁ କି? ଚକିତ କରିବାର କଥା ହଉଛି, ଯଦି ଆଜିକା ଦିନରେ ବିଜୁ ଜନତା ଦଳକୁ ଆପଣ ଅନୁଶୀଳନ କରିବେ, ତାହେଲେ ପ୍ରସନ୍ନ ଆଚାର୍ଯ୍ୟ ଜଣେ ବରିଷ୍ଠ ନେତା, ପଶ୍ଚିମ ଓଡ଼ିଶାର ଜଣେ ମୁଖ୍ୟ ଲୋକ, ମୁଖିଆ କହିଲେ ଭୁଲ ହେବ ନାହିଁ। ତାଙ୍କର ପ୍ରଶାସ ରାଜନୈତିକ ଅଭିଜ୍ଞତା ବହୁତ ରହିଛି, ସାଂସଦ ରହିଛନ୍ତି, ରାଜ୍ୟସଭା ଯାଇଛନ୍ତି, ବିଧାନସଭା ଆସିଛନ୍ତି, ସବୁ କ୍ଷେତ୍ରରେ ରହିଲା ପରେ ବି ତାଙ୍କୁ ଆପଣ ଦେଖିବେ ଦାୟିତ୍ୱ ଦିଆଯାଏ ନାହିଁ। ଏବଂ ଆଉ ଜଣଙ୍କୁ ଦେଖିବେ ରାଜା ସ୍ୱାଇଁ। ରାଜା ସ୍ୱାଇଁ ଏଥର ପ୍ରୋଟେମ୍ ସ୍ପିକର ବି ହେଇଥିଲେ, ବହୁତ ବାର ସେ ନିର୍ବାଚନ ଜିତିଛନ୍ତି, ଅଭିଜ୍ଞତା ରହିଛି, ମନ୍ତ୍ରୀ ମଧ୍ୟ ରହିଥିଲେ, ବିଜୁ ବାବୁଙ୍କ ଅମଳରୁ କାମ କରୁଛନ୍ତି, କିନ୍ତୁ ରାଜନୈତିକ କମିଟିରେ ତାଙ୍କୁ ମଧ୍ୟ ସ୍ଥାନ ମିଳିନାହିଁ। ଏଇ ସୁନ୍ଦର ହଉଛନ୍ତି ନବୀନ ବାବୁଙ୍କର ସାଙ୍ଗ, ନବୀନ ବାବୁଙ୍କର ବନ୍ଧୁ, ଏବଂ ଯଦିଓ ସେ ରାଜନୀତିରୁ ବହୁତ ଦିନ ଧରି ଦୂରେଇ ଯାଇଛନ୍ତି ତାଙ୍କ ପୁଅଙ୍କୁ ଆଗକୁ ଛାଡ଼ିକି, କିନ୍ତୁ ତାଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ମଧ୍ୟ ରାଜନୈତିକ ବ୍ୟାପାର କମିଟିରେ ନେବା ପାଇଁ ନବୀନ କାହିଁକି ଯୋଗ୍ୟ ମନେ କଲେ ନାହିଁ, ତାର ଉତ୍ତର ବୋଧେ ନବୀନ ପଟ୍ଟନାୟକ ହିଁ ଦେଇପାରିବେ। ବଦ୍ରି ପାତ୍ରରେ ଆପଣ ଦେଖିଥିବେ ନିର୍ବାଚନ ପୂର୍ବରୁ, ଏଇଠି ନିର୍ବାଚନ ବେଳେ କିମ୍ବା ଏଇ ଯୋଉ ବିଗତ ନିର୍ବାଚନ ଏଇ ଯୋଉ ସମୟରେ ୱାକଫ ବିଲ୍ ପ୍ରସଙ୍ଗରେ, ସିଧା ରାଜା ଚକ୍ରଙ୍କ ପ୍ରସଙ୍ଗରେ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନକୁ ମଧ୍ୟ ପରୋକ୍ଷରେ ଟାର୍ଗେଟ କରିଥିଲେ। ଏଇ ସବୁ କାରଣ ପାଇଁ ଏମାନଙ୍କୁ ଗୋଟିଏ ଗୋଟିଏ ସେଲ୍ ଧରାଇ ବସେଇ ଦିଆଯାଇ ନାହିଁ ତ, ଭଣ୍ଡେଇ ଦିଆଯାଇ ନାହିଁ ତ? ତେଣୁ ଏଭଳି ଅନେକ ପ୍ରଶ୍ନ ରହିଛି। ତେଣୁ ଆଗକୁ ରାଜନୈତିକ କମିଟି, ବ୍ୟାପାର କମିଟି ବୈଠକ ବସିବ, ମାନେ ଅନ୍ୟ ନେତାମାନେ କ'ଣ ମତାମତ ଦେଉଛନ୍ତି ଆପଣ ଦେଖିବେ। ପଦ୍ମନାଭ ମାନେ ଏମିତି କିଛି ନେତା ଅଛନ୍ତି ଯୋଉମାନେ ପାଣ୍ଡିଆନଙ୍କ ବିରୋଧରେ କହିକି ମଧ୍ୟ ପଦବୀ ପାଇଛନ୍ତି, ଯେଣୁ ଆମେ ସିଧାସଳଖ ଭାବରେ କହିପାରିବାନି। ଯୋଉ ଚର୍ଚ୍ଚା ହଉଛି ପାଣ୍ଡିଆନ ବିରୋଧୀଙ୍କର ପକ୍ଷ ଛେଦନ, ଦେବାଶିଷ ସାମନ୍ତରାୟ ସିଧାସଳଖ ଟାର୍ଗେଟ କରିଥିଲେ, ଆପଣ ଲକ୍ଷ୍ୟ ରଖିଥିବେ, କିନ୍ତୁ ତାଙ୍କୁ ବରିଷ୍ଠ ନାଗରିକ ସେଲ୍ ମଧ୍ୟ ଦିଆଯାଇଛି। କିନ୍ତୁ ସେଇଭଳି ଭାବରେ କିଛି ନେତା ଯୋଉମାନେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ, ସେମାନଙ୍କୁ କୌଣସି ପଦପଦବୀ ମଧ୍ୟ ମିଳିନାହିଁ, ଯଦିଓ ସେମାନେ ପୂର୍ବତନ ମନ୍ତ୍ରୀ ଥିଲେ, ବହୁବାର ବିଧାୟକ ଥିଲେ। ଏସବୁ ତମାମ ଘଟଣାକୁ ଦେଖିଲେ ବିଜୁ ଜନତା ଦଳ ପୁଣି ଥରେ 24 ନିର୍ବାଚନରେ ଚେତିବା ପରେ 25ରେ ଗୋଟା ନୂଆ ଢଙ୍ଗରେ ବରିଷ୍ଠ ମାନଙ୍କୁ ଲୋଡୁଛନ୍ତି ବୋଲି ଗୋଟା ବାର୍ତ୍ତା ଦିଆହଉଛି। କିନ୍ତୁ କଥା ହଉଛି ଅତୀତରେ ମଧ୍ୟ ଏଇଭଳି ଅନେକ କମିଟି ହେଇଥିଲା। ଏ କମିଟି ବଡ ବଡ କମିଟି ମଧ୍ୟ ଗଠନ କରାଯାଇଛି, ବଡ ନେତାଙ୍କୁ ବରିଷ୍ଠ ଦାୟିତ୍ୱ ଉପସଭାପତିଠୁ ଆରମ୍ଭ କରି ବଡ ପଦବୀ ଦିଆଯାଇଛି। କିନ୍ତୁ କାର୍ଯ୍ୟକାରୀ ହେଲା ପରେ ବେଳେ ସେତେବେଳେ ଗୋଟିଏ କୋଟରୀ ହିଁ ସବୁବେଳେ ସବୁ କଥା ବୁଝେ, ଅନ୍ୟମାନେ କେବଳ ଗୋରୁ ମୁଣ୍ଡ ଭଳି ଗୋଟିଏ ପଦବୀ ହିଁ ମୁଣ୍ଡେଇଥାନ୍ତି। ଏଭଳି କ୍ଷେତ୍ରରେ ଯଦି ବିଜେଡି କି ଏବେ ଆନାଲିସିସ୍ କରିବାଟା ଠିକ ହେବ ନାହିଁ। ମୋର କହିବାର କଥା ହଉଛି, ଯଦି ଆପଣ ମାସେ 2 ମାସ ପରେ କାର୍ଯ୍ୟକ୍ରମକୁ ଦେଖିବେ, ତାହେଲେ ବରିଷ୍ଠକୁ ପ୍ରକୃତରେ ଲୋଡ଼ିଛନ୍ତି, ତାଙ୍କୁ ଦାୟିତ୍ୱ କେବଳ ନାମକୁ ମାତ୍ର ପଦବୀ ଦିଆଯାଇଛି ନା କ୍ଷମତା ଦିଆଯିବ ସେଇଟା, କିମ୍ବା ସେମାନଙ୍କର ମତାମତ ରହୁଛି କି ନାହିଁ, ସେମାନଙ୍କୁ ପଚରା ଯାଉଛି କି ନାହିଁ, ଆମେ ମାସେ 2 ମାସ ପରେ ବିଜୁ ଜନତା ଦଳର ରଣନୀତିକୁ ଲକ୍ଷ୍ୟ କଲେ ହିଁ ପ୍ରକୃତ କଥା କହିପାରିବା। ଏବେ କମିଟି ଗଢ଼ା ହେଇଛି, ତେଣୁ ଆଗାମୀ ଦିନରେ ବିଜେଡି କିଭଳି ଭାବରେ ନିଜକୁ ମଜବୁତ କରୁଛି, ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା କେମିତି ତୁଟୁଛି, ତା ଉପରେ ମଧ୍ୟ ନଜର ରହିବା ସ୍ୱାଭାବିକ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ।